ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆଇଏଫ୍ଏ ବଟିକା, ବଣ୍ଟନ ତଥ୍ୟ ରଖିବେ ବିଇଓ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ଦିଆଯିବ ଆଇଏଫ୍ଏ ବଟିକା। ଖରା ଛୁଟିରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏହି ଆଇରନ୍ ଓ ଫଲିକ୍ ଏସିଡ୍ ବଟିକା ବଣ୍ଟନ କରିବେ। ଏହା ବିଦ୍ୟାଳୟ ଖୋଲିବା ପୂର୍ବରୁ ବଣ୍ଟନ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ରାଜ୍ୟକୁ ଆନେମିଆ ଅର୍ଥାତ୍ ରକ୍ତହୀନତାରୁ ମୁକ୍ତ କରିବା ପାଇଁ ଏହି ଅଭିଯାନ କାର୍ଯ୍ୟକ୍ରମ ଜାରି ରହିଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖି ଜାରି କରାଯାଇଛି। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲମାନଙ୍କରେ ଏହା ବଣ୍ଟନ କରାଯିବ। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ଆଇଏଫ୍ଏ ଗୋଲାପୀ ରଙ୍ଗର ବଟିକା ଦିଆଯିବା ବେଳେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଆଇଏଫ୍ଏ ନୀଳ ରଙ୍ଗର ବଟିକା ଦିଆଯିବ। ଏହା ଅଭିଭାବକମାନଙ୍କର ଉପସ୍ଥିତିରେ ଏକ୍ସପାୟରି ଡେଟ୍ ତଦାରଖ କରି ପ୍ରଦାନ କରାଯିବ। ଆଇଏଫ୍ଏ ବଟିକାକୁ ଖରା ଛୁଟିର ପ୍ରତି ସୋମବାର ଦିନ ପ୍ରଦାନ କରାଯିବ। ଏହାକୁ ପିଲାମାନେ ଖରାବେଳେ ଖାଇସାରିବା ପରେ କିମ୍ବା ରାତିରେ ଖାଦ୍ୟ ପରେ ଏହି ବଟିକା ଖାଇପାରିବେ। ତେବେ ଖରା ଛୁଟିରେ ବଣ୍ଟନ ହୋଇଥିବା ବଟିକାର ସମସ୍ତ ଦାୟିତ୍ୱ ନେବେ ବ୍ଲକ ଶିକ୍ଷା ଅଧିକାରୀମାନେ।